Oh,
Vastus Pati Devata,
ବାସ୍ତୁସ୍ପତେ ବାସ୍ତୁସ୍ପତେ ପ୍ରତରଣ ପ୍ରତରଣ ଅଏଧି ଅଏଧି ଗୟସ୍ଥାନ ଗୟସ୍ଥାନ ଗଭୀରସ୍ୟେ ଗଭୀରସ୍ୟେ ଦିଦିନ୍ଦୋ ଦିଦିନ୍ଦୋ ଅଦରାସସ୍ତେ ଅଦରାସସ୍ତେ ସଖେ ଶ୍ୟାମ ସଖେ ଶ୍ୟାମ ଇତେବ ପୁତ୍ରାନ୍ ଇତେବ ପୁତ୍ରାନ୍ ପ୍ରତିନୋଜୁସସ୍ୟ ପ୍ରତିନୋଜୁସସ୍ ସନ୍ନୋ ଭବ ସନ୍ନୋ ଭବ ଇ ପଦେ ଇ ପଦେ ସଂ ଚତୁଷ୍ପଦେ ସାହା ବଶିଷ୍ଠ ଋଷି ବଶିଷ୍ଠ ଋଷି ବିଷ୍ଣୁ ଛନ୍ନ ବିଷ୍ଣୁ ଛନ୍ନ ବଶିଷ୍ଠ ভবিষ্যৎ Thank you.
দিলে Come on, come on, come on.